କେବେ ଖୋଳାଯାଇଥିଲା ପ୍ରଥମ ତୈଳକୂପ? ପୂର୍ବରୁ କୋଇଲାରୁ ବାହାରୁଥିଲା ତେଲ। ଖଣିଜ ତେଲର ଆବିଷ୍କାର ବିଶ୍ୱରେ ଆଣିଥିଲା ପରିବର୍ତ୍ତନ। ଉନବିଂଶ ଶତାବ୍ଦୀର ଆରମ୍ଭରୁ କୋଇଲାରୁ ତେଲ ବାହାର କରିବାକୁ ଚେଷ୍ଟା କରାଯାଇଥିଲା, ତେବେ କୋଇଲାରୁ ବାହାରୁଥିବା ତେଲର ପରିମାଣ ବହୁତ କମ୍ ଥିଲା। କମ୍ ତେଲ ହେତୁ ଏହାର ମୂଲ୍ୟ ମଧ୍ୟ ବହୁ ଅଧିକ ଥିଲା। କୋଇଲା ବ୍ୟତୀତ ତେଲ ବାହାର କରିବା ପାଇଁ ଅନ୍ୟାନ୍ୟ ପଦ୍ଧତି ମଧ୍ୟ ଆବିଷ୍କାର କରାଯାଉଥିଲା। ପ୍ରାରମ୍ଭରେ ଜଣେ ଓକିଲ ଲାବରେଟୋରୀରେ ପରୀକ୍ଷା ହୋଇଥିବା ସ୍ଲେଜ୍ ତେଲର ନମୁନା ପାଇଲେ। ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ଏହି ତେଲକୁ ଶୁଦ୍ଧ କରାଯାଏ ତେବେ କୋଇଲାରୁ ବାହାରୁଥିବା ତେଲ ଅପେକ୍ଷା ଏହା ଜଳିବାରେ ଅଧିକ ଉପଯୋଗୀ ହୋଇପାରେ। କିନ୍ତୁ ସମସ୍ତଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ କେବେ ଖୋଳାଯାଇଥିଲା ପ୍ରଥମ ତେଲକୂଅ? 161 ବର୍ଷ ପୂର୍ବେ ଅର୍ଥାତ୍ 1869ରେ ପ୍ରଥମେ ଖୋଳାଯାଇଥିଲା ତୈଳକୂଅ, ଆଉ ଉନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା କୋଇଲାରୁ ତୈଳ ଉତ୍ପାଦନ। କିନ୍ତୁ ସେତେବେଳେ ବାହାରୁଥିବା ତେଲର ପରିମାଣ ବହୁତ କମ୍ ଥିଲା ଆଉ ମୂଲ୍ୟ ବି ଥିଲା ବହୁତ ଅଧିକ। ଏଥିପାଇଁ କୋଇଲା ବ୍ୟତୀତ ଅନ୍ୟ ଉପାୟରେ ତୈଳ ଉତ୍ପାଦନ ପାଇଁ ଚାଲିଲା ପରୀକ୍ଷଣ। ଦୀର୍ଘ ସମୟର ଅନୁସନ୍ଧାନ ପରେ ଉତ୍ତର ଆମେରିକାର ଏଡ୍ୱିନ୍ ଏଲ୍ଡ୍ରେକ୍ ଶେଷରେ ଖଣିଜ ତେଲର ପାଇଥିଲେ ସନ୍ଧାନ, ଆଉ 1969ରେ ଏଡ୍ୱିନ୍ ଆମେରିକାର ପେନ୍ସିଲଭେନିଆର ଟିଟୁ ସଲ୍ଭିରେ ବିଶ୍ୱର ପ୍ରଥମ ତୈଳକୂଅ ଖୋଲିଥିଲେ। 1967 ସୁଦ୍ଧା ଉତ୍ତର ଆମେରିକାରେ ଖଣିଜ ତେଲର ଆବିଷ୍କାର ବିଶ୍ୱରେ ଆଣିଥିଲା ପରିବର୍ତ୍ତନ। ଆମେରିକା ପରେ ଖଣିଜ ତେଲର ଅନୁସନ୍ଧାନ ଅନ୍ୟ ଦେଶରେ ମଧ୍ୟ ଆରମ୍ଭ ହୋଇଥିଲା, ଯାହା ସୃଷ୍ଟି କରିଥିଲା ଶିଳ୍ପ ବିପ୍ଳବ। ବର୍ତ୍ତମାନ ସମୟରେ ଆରବ କିମ୍ବା ଗଲ୍ଫ ଦେଶଗୁଡ଼ିକରେ ବିଶ୍ୱର ସର୍ବାଧିକ ଖଣିଜ ତୈଳକୂଅ ରହିଛି। ଏହି ଦେଶଗୁଡ଼ିକ ସମଗ୍ର ବିଶ୍ୱରେ ତୈଳ ରପ୍ତାନୀ କରନ୍ତି। ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ କେବଳ ଆସାମରୁ ଖଣିଜ ତୈଳ ବାହାର କରାଯାଉଥିଲା, କିନ୍ତୁ ପରେ ଗୁଜରାଟ ଏବଂ ବମ୍ବେରେ ମଧ୍ୟ ଖଣିଜ ତୈଳ ଖୋଜାଯାଇଥିଲା। ସୂଚନା ଅନୁଯାୟୀ ଭାରତରେ 14.1 ଲକ୍ଷ ବର୍ଗ କିଲୋମିଟର ଯାଏ ସମ୍ଭାବ୍ୟ ତୈଳ କ୍ଷେତ୍ର ରହିଛି। ଭାରତର ମୋଟ ଖଣିଜ ତୈଳ ଭଣ୍ଡାର 1750 ଲକ୍ଷ ଟନ୍ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।